ଦେଶର ଅଗ୍ରଣୀ ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ର 2024 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟର ଏବଂ ବର୍ଷର ପ୍ରଥମାର୍ଦ୍ଧର ଫଳାଫଳ ଘୋଷଣା। ରିପୋର୍ଟ ଅନୁସାରେ 2024 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ 46% ପିଏଟି ବୃଦ୍ଧି ପାଇଛି। ଏହାସହ ପିଏଟି 284 କୋଟିରେ ପହଞ୍ଚିଛି। ଅପରେସନାଲ୍ ଇବିଆଇ ଟିଡିଏ 10% ବୃଦ୍ଧି ହେବା ସହ ଏହା 1,368 କୋଟି ରହିଛି। ଏହାସହ ଦ୍ୱିତୀୟ କ୍ୱାର୍ଟରରେ ରାଜସ୍ୱ 13% ବୃଦ୍ଧି ପାଇବା ସହ ଏହା 3,421 କୋଟିରେ ପହଞ୍ଚିଛି। ଟ୍ୟାକ୍ସ ପୂର୍ବର ଲାଭ 48% ବଢ଼ି 370 କୋଟି ରହିଛି, ଯାହା 2023 ଆର୍ଥିକ ବର୍ଷରେ 138 କୋଟି ଟଙ୍କା ରହିଥିଲା। କ୍ୟାସ୍ ପ୍ରଫିଟ୍ ଏହି କ୍ୱାର୍ଟରରେ 757 କୋଟି ରହିଛି। ସେପ୍ଟେମ୍ବର 2023 ସୁଦ୍ଧା ଇବିଆଇ ଟିଡିଏ ଅନୁପାତରେ ଋଣ ପରିମାଣ 3.8x ରହିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ପରିଚାଳନାଗତ ପ୍ରଦର୍ଶନରେ ଯଥେଷ୍ଟ ଭଲ ରହିଛି। ଟ୍ରାନ୍ସମିସନ୍ ବ୍ୟବସାୟ କ୍ଷେତ୍ରରେ ୱାରୋରା କୁର୍ନୁଲ୍ ଏବଂ କ୍ରୁର୍ ଟ୍ରାନ୍ସମିସନ୍ ଲାଇନ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇଛି। ଟ୍ରାନ୍ସମିସନ୍ ବ୍ୟବସ୍ଥାର ଉପଲବ୍ଧତା 99.68% ରହିଛି। ଏହାସହ ନୂଆ 219 ସର୍କିଟ୍ କିଲୋମିଟର ନେଟୱାର୍କ ଯୋଗ ହୋଇଛି। ଏହାକୁ ମିଶାଇ ମୋଟ ନେଟୱାର୍କ 19,862 ସର୍କିଟ୍ କିଲୋମିଟରକୁ ବୃଦ୍ଧି ପାଇଛି। ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ଦ୍ୱିତୀୟ କ୍ୱାର୍ଟରରେ 9.5% ଅଧିକ ୟୁନିଟ୍ ବିକ୍ରି ସହ ଏହା 2,446 ମିଲିୟନ୍ ୟୁନିଟ୍ ରହିଛି। ଡିଷ୍ଟ୍ରିବ୍ୟୁସନ୍ରେ ହୋଇଥିବା କ୍ଷତିର ପରିମାଣ 5.81%, ଏହା ପୂର୍ବ କ୍ୱାର୍ଟରରେ 6.0% ରହିଥିଲା। 2024 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ମୋଟ ଆଦାୟର ପରିମାଣ 79% ରହିଥିବା ବେଳେ ଗତବର୍ଷ ଏହା 74.9% ରହିଥିଲା। ଡିଜିଟାଲ୍ ପେମେଣ୍ଟକୁ ଆପଣାଇବାରୁ ଏହି ଆଦାୟ ବଢ଼ିଛି। ଏହାସହ କମ୍ପାନୀକୁ 4 ସ୍ମାର୍ଟ ମିଟରିଂ ପ୍ରକଳ୍ପର ଲେଟର ଅଫ୍ ଏଗ୍ରିମେଣ୍ଟ ମିଳିଛି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ବିହାରରେ ମୋଟ 14.76 ମିଲିୟନ୍ ସ୍ମାର୍ଟ ମିଟର ଲାଗିବ, ଯାହାର ଚୁକ୍ତି ମୂଲ୍ୟ ରହିଛି 174 ବିଲିୟନ୍। ସମୁଦାୟ ସ୍ମାର୍ଟ ମିଟର ପ୍ରକଳ୍ପ ଯାହା ନିର୍ମାଣାଧୀନ ରହିଛି ତାହାର ପରିମାଣ ହେଲା 19.4 ମିଲିୟନ୍ ସ୍ମାର୍ଟ ମିଟର। 8 ପ୍ରକଳ୍ପରେ ଲାଗିବାକୁ ଥିବା ଏହି ପ୍ରକଳ୍ପ ମୂଲ୍ୟ ରହିଛି 232 ବିଲିୟନ୍। ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ଅଧିକରୁ ଅଧିକ ୟୁନିଟ୍ ବିକ୍ରି ଫଳରେ ରେଭିନ୍ୟୁ ବଢ଼ିବାରେ ଲାଗିଛି। ଲଗାତାର ଭାବେ ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ 2 ବିଶିଷ୍ଟ ଅଭିବୃଦ୍ଧି ହେଉଛି। ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ ହେଉଛି ଦେଶର ସବୁଠୁ ଗ୍ରହଣୀୟ ପାୱାର ୟୁଟିଲିଟି କମ୍ପାନୀ। ଏହାସହ ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍କୁ ଆପେକ୍ସ ଇଣ୍ଡିଆ ଫାଉଣ୍ଡେସନ୍ ପକ୍ଷରୁ ସ୍ୱାସ୍ଥ୍ୟ ଓ ସୁରକ୍ଷା କ୍ଷେତ୍ରରେ ପ୍ଲାଟିନମ୍ ଆୱାର୍ଡ ମିଳିଛି। ବେଷ୍ଟ ଇନୋଭେସନ୍ ଓ ଲିଡରସିପ୍ ପାଇଁ ଇକୋନୋମିକ୍ସ ଟାଇମ୍ସ ଏଚ୍ଆର୍ ୱାର୍ଲ୍ଡ ପକ୍ଷରୁ ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍କୁ ଜୁଲାଇ 2023 ସମ୍ମାନିତ କରାଯାଇଥିଲା। ସେହିପରି 2022 ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍କୁ ଇଟି ଆୱାର୍ଡ ପକ୍ଷରୁ ଇମର୍ଜିଂ କମ୍ପାନୀ ଅଫ୍ ଦ ଇୟର୍ ଆୱାର୍ଡ 2022 ପୁରସ୍କୃତ କରାଯାଇଛି। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ହେଉଛି ଦେଶର ଅଗ୍ରଣୀ ଘରୋଇ ଟ୍ରାନ୍ସମିସନ୍ କମ୍ପାନୀ, ଯାହାର ଟ୍ରାନ୍ସମିସନ୍ ନେଟୱାର୍କ 19,800 ସର୍କିଟ୍ କିଲୋମିଟର ରହିଥିବା ବେଳେ ଟ୍ରାନ୍ସଫର୍ମେସନ୍ କ୍ଷମତା 53,000 ମେଗାଭୋଲ୍ଟ ଆମ୍ପିୟର୍ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।